ନମସ୍କାର ସାଙ୍ଗମାନେ, ଏବେ ସବୁଠି ରାଇମୋହନଙ୍କ ଚର୍ଚ୍ଚା। ସେ ଏଇ ନିକଟରେ ଆତ୍ମହତ୍ୟା କରିଛନ୍ତି। ମୁଁ ବାପାଙ୍କୁ ପଚାରିଲି, "ବାପା, ଆତ୍ମହତ୍ୟା କୋଉମାନେ କରନ୍ତି? ତମେ ପରା କହୁଥିଲ ଆତ୍ମହତ୍ୟା ମହାପାପ, ତାହେଲେ ସେ ଆତ୍ମହତ୍ୟା କଲେ କାହିଁକି?" ବାପା ବୁଝେଇବାକୁ ଯାଇ କହିଲେ, ଆତ୍ମହତ୍ୟା କରିଥିବା ଲୋକଙ୍କୁ ନେଇ ସବୁବେଳେ ଆଖପାଖ ଲୋକ କୁହନ୍ତି ଯେ ସେ ସେମିତି ନଥିଲା, ସେ ଦୁର୍ବଳ ନୁହଁ ଯେ ଆତ୍ମହତ୍ୟା କରିବ, ସେ ଖୁବ୍ ଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କରିବନି କେବେ ବି। ଆରେ, ଲୋକଟା ସବୁବେଳେ ହସେ, ସେ ଏମିତି କରିବ ମୁଁ ଭାବି ପାରୁନି, ମୁଁ ବିଶ୍ୱାସ କରିପାରୁନି, ଇତ୍ୟାଦି। କିନ୍ତୁ ମୋ ବ୍ୟକ୍ତିଗତ ମତ ହେଉଛି, ମଣିଷର ଷ୍ଟ୍ରଙ୍ଗ ହେବାକୁ ପ୍ରୟାସ ବା ଚେଷ୍ଟା ହିଁ ତାକୁ ଏମିତି କରିବାକୁ ବାଧ୍ୟ କରେ। କାରଣ ନିଜକୁ ଶକ୍ତିଶାଳୀ ବୋଲି ଅନ୍ୟମାନଙ୍କ ସାମ୍ନାରେ ଦେଖାଉଥିବା ମଣିଷ ଗୁଡାକ କାହାକୁ ନିଜ ମନର କ୍ଷୋଭ କହିପାରନ୍ତି ନାହିଁ। ନିଜ ଭିତରେ ସବୁ କଷ୍ଟକୁ ଲୁଚାଇ ଲୋକଙ୍କ ସାମ୍ନାରେ ଖୁସି ରହିବାର ଅଭିନୟ କରୁଥାନ୍ତି। ଲୋକମାନେ କାଳେ କଣ ଭାବିବେ, କାଳେ କିଛି କହିଦେବେ କି, କାଳେ ସେମାନଙ୍କ ସମସ୍ୟା ପାଇଁ କେହି ସେମାନଙ୍କୁ ଜଜ୍ କରି ବସିବ, ହୁଏତ କେହି ଦୁର୍ବଳ ଭାବି ବସିବ। ତେଣୁ କାହା ସାମ୍ନାରେ କାନ୍ଦି ବି ପାରନ୍ତିନି, ନିଜକୁ କାହା ଆଗରେ ଫିଟାଇ ପାରନ୍ତିନି। କ୍ରମଶଃ ନିଜକୁ ଆହୁରି ଜଟିଳ କରି ଚାଲନ୍ତି। ନିଜ ଇମେଜକୁ ବଞ୍ଚାଇବାକୁ ସବୁ କଷ୍ଟକୁ ପାଣି ଭଳି ପିଇ ଯାଆନ୍ତି, ତକିଆ ଉପରେ ଲୁହ ନିଗାଡନ୍ତି। ରାତି ରାତି ଅନିଦ୍ରା ହେଲେ ସାଙ୍ଗସାଥି, ପରିବାର ଗହଣରେ କେବେ ବି ନିଜ ଦୁଃଖ ପ୍ରକାଶ କରିପାରନ୍ତିନି କି ଦେଖେଇ ପାରନ୍ତିନି। ଆଉ ଶେଷରେ ଆତ୍ମହତ୍ୟା। ହଁ ଆଜ୍ଞା, ଜୀବନକୁ ଖୁବ୍ ଭଲ ପାଉଥିବା ଲୋକ ଗୁଡାକ ହିଁ ଆତ୍ମହତ୍ୟା କରିଦିଅନ୍ତି। ତେଣୁ ଯଦି କେହି ଆପଣଙ୍କ ସାମ୍ନାରେ ନିଜ ଭାବନାକୁ ଖୋଲି ରଖିବାକୁ ଚେଷ୍ଟା କରି କେବେ ଲୁହ ଝରାଏ କି ନିଜ ବାବଦରେ କିଛି କୁହେ, ତେବେ ଟିକେ ଚୁପଚାପ ଶୁଣନ୍ତୁ। କାନ୍ଦିବା ବେଳେ ନିଜ କାନ୍ଧ ଦିଅନ୍ତୁ। ହୁଏତ ଆପଣଙ୍କ ପାଇଁ କାହା ଜୀବନ ବଞ୍ଚି ଯାଇପାରେ। ଯଦି ମୋ କଥା କାହାକୁ କଷ୍ଟ ଦେଇଥାଏ, ମତେ କ୍ଷମା କରିଦେବେ। ବାପା ଯାହା କହିଲେ କଣ ସବୁ ଠିକ? କମେଣ୍ଟ କରିବେ। ରହୁଛି।